डिजिटल रो सैटेलाइट हेबा पूर्वरु जन परामर्श पाई अर्गस अभिनव फ्रांस। राज्यर विभिन्न जिलार लोकों ठारु परामर्श नेबा परे केन्दुझर बासिंक सह जूम माध्यमरे जोड़ी होइथिला अर्गस। दर्शक बंधु, नागरिक परामर्श सभारे जोग देइथिबा केन्दुझर रो नागरिक बंधुगण, गणमाध्यमर गणतंत्र रे गोटे बड़ भूमिका रही। आज आम आपण सहित आम जोड़ी होचु, जेते बड़े आमे सैटेलाइट को जीवु सेते बड़े आपणकर परामर्श दरकार। अढ़े वर्ष भितर आम जोटा करूँ आपण आमको स्वीकृति दे पारती भल करुच आग को बढ़ परामर्श दे पारती या भल करुच कि यहाँ खराब करुच जोटा खराब करुच से बंद कर यटा को भल कर कि ए विषय केउंझर जिल्लार देखेबा उचित अन्य को माने देखौ नाहंती। आपण आम को अन्य चैनल मानक सहित कंपेयर मध्य करि परिबे आपणक परामर्श आधार रे आमे आग को बढ़िबा को चाहौछु। एही वेब मीटिंग रे शामिल होइतबा जनसाधारण अर्गस गणतांत्रिक गणमाध्यम प्रक्रिया को आहुरी लोकक सह जोडी हेबार उद्यम को प्रशंसा करथिले। ସେଥିରେ ମୋତେ ତ ବହୁତ ଭଲ ଲାଗେ, କାହିଁକି ନା ଆପଣ ଏ ନିୟୋଜକୁ ଯୋଉଟାକୁ ଅଢେଇ ବର୍ଷ ହେଲା ବାଧା ବିଘ୍ନ ଦେଇ ସମାଜକୁ ଆଗେଇ ଆସୁଥିବାରୁ ଏ ନିୟୋଜ ଶୁଣିବାକୁ ବି ଭଲ ଲାଗେ, ଆଉ ବି ମଧ୍ୟ ମୋତେ ତ ଭଲ ଲାଗେ। ସେଥିପାଇଁ ଏ ନିୟୋଜକୁ ଯୋଉ ଯୁବକମାନେ ଆଗେଇ ଆସିଛନ୍ତି, ବାଧା ବିଘ୍ନ ସହି ଆଣି ଆସିଛନ୍ତି, ସମାଜ ଆଗରେ ଠିଆ କରିଛନ୍ତି, ସେ ତାଙ୍କୁ ମୁଁ ସବୁବେଳେ ଧନ୍ୟବାଦ କରୁଛି, ଆଶୀର୍ବାଦ କରୁଛି। ଯେଭଳି ଭାବରେ ଦେଖୁଛୁ ଆମେ ମିଡିଆ ହାଉସେ ସାର୍ ମୋର ଲେସ୍ ପଲିଟିକାଲି ବାୟାସ୍ଡ, ତେଣୁ ଆମର ଗୋଟେ ଜନସାଧାରଣଙ୍କ ଭଏସ୍ ଦେବାକୁ ଆପଣ ଯୋଉ ପ୍ରଚେଷ୍ଟା କରୁଛନ୍ତି ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକ୍ରମକୁ ନିଶ୍ଚୟ ସପୋର୍ଟ କରିବୁ। ଆଗାମୀ ଦିନରେ କେନ୍ଦୁଝର ଆଭ୍ୟନ୍ତରୀଣ ଅଞ୍ଚଳରେ ଅସୁବିଧାରେ ଥିବା ଲୋକଙ୍କୁ ଆହୁରି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏ କେନ୍ଦୁଝର ଗୋଟେ ବହୁତ ସମସ୍ୟା ବହୁଳ ଅଞ୍ଚଳ, ସମସ୍ୟାରେ ଭରପୁର, ଆମ କଥା ସରକାର ଶୁଣୁନାହାନ୍ତି, ତେଣୁ ଆପଣଙ୍କର ମିଡିଆ ଥ୍ରୁରେ ଯେ ଆମେ କିଛି କରେଇ ପାରିବୁ ଜନସାଧାରଣଙ୍କ ପାଖରେ, ସାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆମର ମେସେଜ ପହଞ୍ଚେଇ ପାରିବୁ, ତାହେଲେ ଆପଣମାନଙ୍କୁ ଆମର ଅଶେଷ ଧନ୍ୟବାଦ ସବୁଦିନେ ରହିବ। ଆଶ୍ଚର୍ଯ୍ୟ ହୁଏ ଆପଣମାନେ କେତେ ନିର୍ଭୀକ ଭାବରେ ଆପଣ ସଠିକ ଯୋଉ ସମାଚାର ଗୁଡିକ ଦିଅନ୍ତି। ଜେନା ମହୋଦୟ ଯୋଉ କହିଲେ ଆପଣମାନେ ଡିବେଟ୍ କରିବାକୁ ବି ଚାହାନ୍ତି, ଆପଣମାନଙ୍କୁ ଯଦି କିଏ ସଚେତନ କରେଇବ, ଯଦି ଆପଣମାନେ କୌଣସି କର୍ମକ୍ଷେତ୍ରରେ ଯଦି କୌଣସି ଠିକ କରୁଛନ୍ତି କି ଭୁଲ କରୁଛନ୍ତି ଯଦି ସଚେଇବ, ସେତିକି ବୋଧେ ସ୍ୱାଗତ କରିଛନ୍ତି। ଏଇଟା ଗୋଟେ ମତେ ଶୁଣିକି ବହୁତ ଖୁସି ଲାଗିଲା। ଆମେ କେମିତି ମେଣ୍ଟେନ କରିବା ଗୋଟେ ପୋଜିଟିଭ ଆଉଟଲୁକ୍କୁ, ସେଟା ଗୋଟେ ଆବଶ୍ୟକ ଅଛି ଆଜିକା ଦିନରେ, ଯୋଉ ଗୋଟେ ପୋଜିଟିଭ ଆଉଟଲୁକ୍କୁ ଆମେ କେମିତି ମେଣ୍ଟେନ କରିକି ଚାଲିବା। ସେକେଣ୍ଡଲି, ଲୋକାଲ ନ୍ୟୁଜକୁ ଆମେ କେମିତି କନସିଡର କରିପାରିବା। ଯଦି ଆମେ କନସିଡର କରନ୍ତି ଅଧିକାରୁ ଅଧିକ ଲୋକାଲ ନ୍ୟୁଜ, ଦେଟ୍ ଉଡ୍ ବି ବେଟର ଫର୍ ଦ କେଉଁଝର ପିପୁଲ। ଏଥିସହିତ ଅର୍ଗସର ନୂଆ ଅର୍ଗସ ନ୍ୟୁଜକୁ ଡାଉନଲୋଡ କରିବା ଓ ଏହାର ସିଟିଜେନ୍ ଜର୍ନାଲିଷ୍ଟ ମାଧ୍ୟମକୁ ବ୍ୟବହାର କରିବା ସହ ଅର୍ଗସରେ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଆମର ସମ୍ପାଦକ ସଞ୍ଜୟ ଜେନା କେନ୍ଦୁଝରବାସୀଙ୍କୁ ଅନୁରୋଧ କରିଥିଲେ। ଅର୍ଗସ ସହିତ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଯୋଡ଼ି ହୁଅନ୍ତୁ, ଆପ୍ରେ ଯୋଡ଼ି ହୁଅନ୍ତୁ ଏବଂ ଆମ ଆପ୍କୁ ଡାଉନଲୋଡ଼ କରନ୍ତୁ। ଆପ୍ରେ ସିଟିଜେନ୍ ଜର୍ନାଲିଜିମ୍କୁ ଯାଇକି ଆପଣ ଆପଣଙ୍କ ଅଞ୍ଚଳର ଖବରକୁ ମଧ୍ୟ ଆମକୁ ପଠାନ୍ତୁ, ଆମେ ମଧ୍ୟ ତାକୁ ଦେଖେଇବା ପାଇଁ ସୁବିଧା ଭାବରେ ଦେଖେଇ ପାରିବୁ, ଆପଣ ବି ଆମର ପ୍ରତିନିଧି ହୋଇପାରିବେ, ଇଏ ଅପେକ୍ଷା ମୁଁ ଆପଣଙ୍କଠୁ ରଖୁଛି। ତେବେ ନୂଆକରି ସାଟେଲାଇଟ୍ ହେବା ପୂର୍ବରୁ ଅର୍ଗସ ପ୍ରୟାସ କରିଥିଲା ଲୋକଙ୍କ ମତ ଶୁଣିବା ପାଇଁ, ଆଉ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। କରୋନା ମହାମାରୀ ଯୁଗରେ ଡିଜିଟାଲ ମୋଡ୍ରେ ଅର୍ଗସର ଏହି ଅଭିଯାନରେ ଯୋଡ଼ି ହୋଇଥିଲେ କେନ୍ଦୁଝରବାସୀ। ମୌଳିକ ସମସ୍ୟା ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅନେକ ଲୋକ ଅର୍ଗସ ସହିତ ଯୋଡ଼ି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।